କୋରାପୁଟ ଜିଲ୍ଲାର ଗ୍ରାମାଞ୍ଚଳରେ ଆଦିବାସୀ ଜନଜାତିଙ୍କ ଆଷାଢ଼ ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଯାତ୍ରା ଯେଉଁ ଆଦିମ କାଳରୁ ପାରମ୍ପରିକ ରୀତିନୀତି ମଧ୍ୟରେ ପୂଜାର୍ଚ୍ଚନା କରାଯାଏ। ଏହି ଯାତ୍ରା ଆଷାଢ଼ ମାସର ପ୍ରଥମ ଯାତ୍ରା ଭାବେ ପାଳନ କରାଯାଏ। ଗ୍ରାମରେ ଥିବା ନାୟକ, ଚାଲାନ, ପୂଜାରୀ, ବାରିକ ଏବଂ ଗ୍ରାମର ମୁଖିଆ ଏହି ପୂଜା କାର୍ଯ୍ୟକ୍ରମ ତୁଲାଇଥାନ୍ତି। ଆଷାଢ଼ ଯାତ୍ରାର ଆଉ ଏକ ପରମ୍ପରା ଛେଳି କିମ୍ବା ମେଣ୍ଢା ବଳି। ଜଳ, ଝରଣା, ବାୟୁ, ପରିବେଶ, ମୃତ୍ତିକା ସୁରକ୍ଷା ନିମନ୍ତେ ପାରମ୍ପରିକ ଶଗଡ଼, ହଳ, ଲଙ୍ଗଳ, ବଳଦ ଆଦି ତିଆରି କରି ଧୂପ, ଦୀପ, ଫୁଲ, ଚନ୍ଦନ, ନଡ଼ିଆ, ଅରୁଆ ଚାଉଳ, ବିହନ ଆଦି ଗୋଟିଏ ସ୍ଥାନରେ ରଖି ପୂଜାର୍ଚ୍ଚନା କରାଯାଏ। ଆଦିବାସୀମାନଙ୍କର ବାର ମାସର ତେର ଯାତ୍ରାରେ ଏହି ଆଷାଢ଼ ଯାତ୍ରା ଅନ୍ୟତମ। ଅତି ଆନନ୍ଦ ଉଲ୍ଲାସ ଓ ଭାଇଚାରା ମଧ୍ୟରେ ଏହି ପର୍ବ ପାଳନ କରାଯାଇଥାଏ। ମୁଁ ବି କୋରାପୁଟ ବାଟରେ ଜନ୍ମ ହୋଇ କୋରାପୁଟିଆ ଭାବେ ନିଜକୁ ଗର୍ବ ଅନୁଭବ କରୁଛି।